ହାତ ଧରି ଗୋଟିଏ ଜାଗାରୁ ଆଉ ଗୋଟିଏ ଜାଗାକୁ ନେଇଯାଉଛନ୍ତି। ଅସଜଡ଼ା କେଶକୁ ସଜାଡ଼ି ଦେଉଛନ୍ତି। ଆଖିରେ ଲାଗିଥିବା ମଇଳା ଓ ଲୁହକୁ ମଧ୍ୟ ପୋଛି ଦେଉଛନ୍ତି। ଚାରିପଟେ ପାହାଡ଼ ଓ ଘଞ୍ଚ ଜଙ୍ଗଲର ସବୁଜିମା, ଯେଉଁଠି ନା ତାଙ୍କର ଘର ଅଛି ନା ତାଙ୍କର ପରିବାର। ସ୍ୱାଭିମାନ ଅଞ୍ଚଳ ବଣ୍ଡାଘାଟିର ଏ ପ୍ରେମ କାହାଣୀ ଆଜି ଅମର। କୁହାଯାଏ ପ୍ରେମ ଶାଶ୍ୱତ, ସମାଜର ସମସ୍ତ ଶୃଙ୍ଖଳ ଓ କଠୋର ରୂଢ଼ିବାଦୀ ଚିନ୍ତାଧାରାର ସୀମା ସରହଦ ପାର କରି ଲେଖି ନୂଆ ଇତିହାସ। ଯାହାର ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ବଣ୍ଡାଘାଟିରେ। ଏକ ସୁଦୂର ଓ ଅସମାହିତ ଭବିଷ୍ୟତକୁ ନେଇ ବସବାସ କରୁଛନ୍ତି ନିଆରା ଦମ୍ପତି, ନା ସୋମା ମୁଦୁଲି ଓ ବୁଦୁରି ମୁଦୁଲି। ଏଠାରେ ଲୋକଙ୍କ ନିର୍ମଳ ହୃଦୟ ପରି ଏଠାକାର ପ୍ରେମ କାହାଣୀ ମଧ୍ୟ ସେତିକି ନିର୍ମଳ ଓ ସ୍ୱଚ୍ଛ। ସେ ବୁଢ଼ା ବୁଢ଼ୀ ବହୁତ ଅସୁବିଧାରେ ଚାଲୁଛି, ତାଙ୍କର ବୁଢ଼ା ସେ ଖାଣ୍ଡରେ ଶୁଣେ ନାହିଁ କି ସେ ଆଙ୍କିରି ଦେଖେ ନାହିଁ, ସେ ବୁଢ଼ୀଟା ତ ପୁରା ଅନ୍ଧ ଟୋଟାଲି ଦେଖେ ନାହିଁ। ତାଙ୍କୁ ଧରି ଧରି କରି ଝାଡ଼ା ପାଇଁ ବୋଲେ ତାଙ୍କର ଅଣ୍ଡରା ଟିକିଏ ଦେଖୁଛି, ସେ ହାତ ଧରିକରି ନେଇକରି ସେଠି ନେଇକରି ବସାଇଦେଲେ ସେ ଝାଡ଼ା କରିବ, ସେମିତି କରି ଚଳୁଛି। ତାଙ୍କର ଖାଇବା ପିଇବା ବି ବହୁତ ଅସୁବିଧା, ଏମିତି ରହିବାଟା ଘର ବି ଅସୁବିଧା, ସେମିତି ତ୍ରିପାଲ ସେଇଟା ଚାହିଁକରି ସେ ରହୁଛନ୍ତି। କାହାଣୀ କିଛି ଏମିତି, ସୋମା ଓ ବୁଦୁରି ଜନ୍ମ କରିଥିବା ପୁଅ ତାଙ୍କୁ ଛାଡ଼ି ଚାଲିଯାଇଛନ୍ତି, ଆଉ ବର୍ତ୍ତମାନ ଅଭାବର ଏହି ଅଗ୍ନି ପରୀକ୍ଷା ପାର ହୋଇ ଅମର ହୋଇଯାଇଛି ଦମ୍ପତିଙ୍କ ପ୍ରେମ କାହାଣୀ। କୁହାଯାଏ ଦୁଇ ହୃଦୟର ମିଳନ ହେଲେ ସୀମା ସରହଦ ବି ପାର କରିହୁଏ, ଯାହା ଏମାନଙ୍କ କ୍ଷେତ୍ରରେ ସତ ପ୍ରମାଣିତ ହୋଇଛି। ସୋମା କଥା କହିପାରନ୍ତି ନାହିଁ, ଆଉ ବୁଦୁରିଙ୍କ ଆଖିକୁ ଦେଖା ନଯିବା ସହ କାନକୁ ମଧ୍ୟ ଶୁଣାଯାଉ ନାହିଁ। ଟିକେ ନଜର ପକାନ୍ତୁ ଏ ଘର ଉପରେ, ଯେଉଁଠି କେଇ ଖଣ୍ଡ କାଠରେ ତିଆରି ହୋଇଛି, ଓ ଘରକୁ ଦେଖିଲେ ଜାଣିହେବ ଏ ପ୍ରେମ ଚଢ଼େଇ ଦୁଇ ଜଣ କିଭଳି ରହୁଥିବେ। ବୟସର ଅପରାହ୍ନରେ ଭଞ୍ଜିଥିବା ଏହି ଦମ୍ପତିଙ୍କ ମଧ୍ୟରୁ ଜଣେ ଦେଖିଲେ ଅନ୍ୟ ଜଣେ ବାଟ ଚାଲେ। ସୋମା ବୟସର ଅପରାହ୍ନରେ ପହଞ୍ଚିଥିଲେ ମଧ୍ୟ ସ୍ତ୍ରୀର ସବୁ ଅଳି ଅର୍ଦଳି ଶୁଣିଥାନ୍ତି, ଏମିତିକି ରୋଷେଇ ପାଇଁ ଜଙ୍ଗଲରୁ କାଠ ଆଣି ରୋଷେଇ କରନ୍ତି, ରୋଷେଇ ସାରିଲେ ଦୁହେଁ ଦୁହିଁଙ୍କୁ ଖୁଆଇ ଦେଇଥାନ୍ତି। ଅଭାବୀ ଘର ଭିତରୁ ଭଲ ପାଇବାର ଏହି ନିଆରା ରଙ୍ଗ ଓ ଚିତ୍ର ନିଶ୍ଚୟ ଅନ୍ୟମାନଙ୍କୁ ପ୍ରେମର ପରିଭାଷା ଦେବ। ବୁଢ଼ା ବୁଢ଼ୀ କିଛି ଛାଡ଼ୁନାହାନ୍ତି, ବୁଢ଼ା ବୁଢ଼ୀ ସେ ବୁଢ଼ାକୁ କୁଆଡ଼େ ଗଲେ ବି ସେ ବୁଢ଼ୀ ଖୋଜିଥିବ, ସେ ବୁଢ଼ୀ କୁଆଡ଼େ ଗଲେ ବି ସେ ବୁଢ଼ା ଖୋଜିଥିବ, ସେମିତି କରି କିଛି ସେପଟେ ଏପଟ ସେପଟ ହେଉନାହିଁ। ବୁଢ଼ା ବୁଢ଼ୀ କିଛି ସେପଟ ଏପଟ ହେଉନାହିଁ, ସେ ଖାଇବା ପିଇବା ବି ସାଙ୍ଗରେ ସେ ବସିକରି ଖାଉଛନ୍ତି ପିଉଛନ୍ତି ଖୁସିରେ ଅଛନ୍ତି। ଆଜିର ଯୁବପିଢ଼ି ଯେଉଁଠି ଗୋଲାପ, ଚକୋଲେଟ୍ ଓ ଭାଲେଣ୍ଟାଇନ୍ ଡେ ଭିତରେ ପ୍ରେମର ଅର୍ଥ ଖୋଜନ୍ତି, ଠିକ୍ ସେତିକି ବେଳେ ଏହି ଦମ୍ପତି ପ୍ରେମର ପରିଭାଷାକୁ ନୂଆ ସଂଜ୍ଞା ଦେଇଛନ୍ତି। ତେବେ ଦୁଇ ଜଣଙ୍କ ଚେହେରାକୁ ଥରେ ଆଖି ପୁରାଇ ଦେଖନ୍ତୁ, ଆଉ ଦେଖନ୍ତୁ ତାଙ୍କ ପ୍ରେମକୁ, ଯେମିତି ଈଶ୍ୱର ଜଣଙ୍କ ପାଇଁ ଆଉ ଜଣଙ୍କୁ ଗଢ଼ିଛନ୍ତି। ମାଲକାନଗିରିରୁ ବିକ୍ରମ କେଶରୀ ସ୍ୱାଇଁଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।